네, 그게 너무 많아. 파티 분이다. 파티 마시자. 마노 도. 엄마. 하피 디와리. ବହୁତ କାମ କରୁଥିଲି, ପୁଅକୁ ଶୁଆଉଥିଲି, କେତେ କଣ କାମ, ତ ଆପଣ ମାନେ ଖରାପ ଭାବିବେନି, ଏଇ ଶୁଆଇଥିଲି କିଛି ଦିବାଲି କହିଦିଅ, ହାପି ଦିବାଲି କହିଦିଅ ସମସ୍ତଙ୍କୁ, କେବେ ବି ହାପି ଦିବାଲି, ସମସ୍ତେ ହାପି ଦିବାଲିରେ ଖେଳୁଛନ୍ତି, ବାଣ ଫୁଟଉଛ, ଓଡିଆ ଗ୍ରୁପ ହାପି ଦିବାଲି, ହଁ ଥ୍ୟାଙ୍କ ୟୁ, ସମସ୍ତେ ହାପି ଦିବାଲି, ତମେ ବି ହାପି ଦିବାଲି କହିଦିଅ, ହାପି ଦିବାଲି, ଚାଲ ଦୀପାବଳି ଏଭ୍ରିୱାନ୍, ଆପଣମାନଙ୍କୁ ଆମମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ତ ଏମିତି ଫୁଲ୍ ମସ୍ତି ଏନ୍ଜୟ କରନ୍ତୁ, ଥ୍ୟାଙ୍କ ୟୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡି ହେଉଛି ଦୀପାବଳି ପାଇଁ, ତ ଦୀପାବଳି ଲୁକ୍ ମୁଁ ଦେଖେଇବି ଫୁଲ୍ ଲୁକ୍, ଏମିତି ଜଲ୍ଦି ଜଲ୍ଦି ରେଡି ହେବାର ଅଛି, ଆଉ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବିନି, ମୁଁ ଯାହା ଲଗଉଛି ତାହା ଜଷ୍ଟ ଟିକେ କହିଦେବି, ତ ଆଉ ପୁରା ଲୁକ୍ଟା ମୁଁ ପରେ ଦେଖିବି, ପୁରା ମେକଅପ୍ ହେଇସାରିଲା ପରେ, ତ ଆଜି ଦୀପାବଳି ଅଛି ସଣ୍ଡେରେ, ବଟ୍ ଆଜି ହେଲା ଫ୍ରାଇଡେ, ତ ଆମର ଫ୍ରାଇଡେ ରାତିରେ ପାର୍ଟି ଅଛି, ଆମେ ଫ୍ରେଣ୍ଡସ୍ ମାନେ ସବୁ ମିଶିକି ଦିୱାଲି ସେଲିବ୍ରେସନ୍ କରୁଛୁ, ତ ଆପଣମାନେ ରେଡି ତ ଏଇ ଲୁକ୍ ଦେଖିବା ପାଇଁ, ଆଉ ମୋର ପୁରା ଫୁଲ୍ ଲୁକ୍ ଦେଖିବା ପାଇଁ, ତ ଚାଲନ୍ତୁ ମେକଅପ୍ କରି ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ଲଗଉଛି, ତ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଏବେ ମୁଁ ଆପ୍ଲାଏ କରୁଛି ଫେସ୍ରେ ମଶ୍ଚରାଇଜର୍, ଯେଉଁଟାକି ମୋର ନ୍ୟୁଟ୍ରିଜେନ୍ ମଶ୍ଚରାଇଜର୍, ତ ସେଇଟାକୁ ଲଗେଇଲା ପରେ ତା ଉପରେ ମୁଁ ଲଗେଇବି ପ୍ରାଇମର୍, ଏଇଟା ହେଲା ଲୋରିଆଲ୍ ପ୍ୟାରିସ୍ର ପ୍ରାଇମର୍, ମ୍ୟାଜିକ୍ ଲୁମା ପ୍ରାଇମର୍, ତ ଏଇ ପ୍ରାଇମର୍ଟା ନା ମୋତେ ବହୁତ ହି ପସନ୍ଦ, ପ୍ରାଇମର୍ ଲଗେଇଲା ପରେ ଯଦି ଆପଣ ମେକଅପ୍ ଲଗାଉଛନ୍ତି, ମେକଅପ୍ ଲଙ୍ଗ୍ ଲାଷ୍ଟିଂ ଯାଏ ଆଉ ଭଲସେ ବ୍ଲେଣ୍ଡ ବି ହୁଏ, ତ ମୁଁ ସେଥିପାଇଁ ପ୍ରାଇମର୍ ଲଗେଇଲି, ଆଉ ତା ଉପରେ ଲଗେଇଲି ଫାଉଣ୍ଡେସନ୍ କଭର୍ ଗର୍ଲର ମୋର ଫେସ୍ର ସେଡ୍ ଅନୁସାରେ ମୁଁ ଲଗେଇଲି, ତ ଆଖି ସାଇଡ଼୍ରେ ମୁଁ ଟିକେ ହାଇଲାଇଟ୍ କରିବା ପାଇଁ ଆଖି ସାଇଡ଼୍ ଫରହେଡ଼୍ ଓ ନାକରେ, ତ ମୁଁ ଲଗେଇଲି କନ୍ସିଲର୍ ବି ମେବ୍ଲିନ୍ର, ତ ଲଗେଇଲା ପରେ ଫାଇନାଲି ମୁଁ ଆପ୍ଲାଏ କରୁଛି ଲୁଜ୍ ପାଉଡ଼ର, ଯେଉଁଟାକି କଭର୍ ଗର୍ଲର ହିଁ ଲୁଜ୍ ପାଉଡ଼ର, ତ ଆପଣ କିଛି ବି ବ୍ରାଣ୍ଡର ଲଗେଇ ପାରିବେ, ଯଦି ଆପଣଙ୍କ ପାଖରେ କିଛି ବି ଅଛି ଆପଣ ସେଇଟାକୁ ଆପ୍ଲାଏ କରିପାରିବେ, ତ ଆଇ ସ୍ୟାଡ଼ୋ ଲଗେଇବି ମୁଁ ସବୁଗୁଡ଼ାକ ଏମିତି ହାତରେ ଆପ୍ଲାଏ କରୁଛି, ଯେଉଁଟାକି ଫିଙ୍ଗର୍ ପ୍ରିଣ୍ଟରେ ଫିଙ୍ଗର୍ ଟିପ୍ରେ ଆପ୍ଲାଏ କରୁଛି, ତ ସବୁଗୁଡ଼ାକ ଏମିତି ମୁଁ ଗୋଟେ ଗୋଟେ ମନ ହେଲେ ସ୍ପଞ୍ଜ ଲଗାଉଛି, ବଟ୍ ମୋତେ ହାତରେ ଏମିତି ଆପ୍ଲାଏ କରିବା ପାଇଁ ବହୁତ ଭଲ ଲାଗେ, ତ ସେଇଟା ମୁଁ ଆଇ ସ୍ୟାଡ଼ୋ ବି ଅରେଞ୍ଜ ଗୋଲ୍ଡେନ୍ ଟିକେ ବ୍ଲାକ୍ କଫି ସେଡ୍ ଏମିତି ମିଶେଇକି ଲଗେଇଛି, ଆଉ ଆଇବ୍ରୋ ବି ଲଗେଇଦେଲି, ତା'ପରେ ଏଇଟା ଟିକେ ମୋର ଯେଉଁ ଗାଲକୁ ଟିକେ ପିଙ୍କ୍ ପିଙ୍କ୍ କରିବା ପାଇଁ ମୁଁ ଟିକେ ସେଫୋରାର ଗୋଟେ ବ୍ଲସର୍ ୟୁଜ୍ କଲି, ତା ଉପରେ ମୁଁ ବ୍ରୋଞ୍ଜର୍ ହାଇଲାଇଟର୍ କହିପାରିବେ ସେଇଟାକୁ ଆପ୍ଲାଏ କଲି, ଦେଖୁଥିବେ କେତେ ସାଇନିଂ କରୁଛି ଗାଲ, କାହିଁକିନା ମୋତେ ଏଇ ଯେଉଁ ହାଇଲାଇଟର୍ ଅଛି ୱେଟ୍ ଆଣ୍ଡ ୱାଇଲ୍ଡର ମୋତେ ଏତେ ମୋ ପାଖରେ ଅଛି, ବଟ୍ ମୋତେ ସେଇଟା ହିଁ ଫେଭରେଟ୍ ଲାଗେ, କାହିଁକିନା ସେଇଟାର ଯେଉଁ ହାଇଲାଇଟିଂ ସାଇନିଂଟା ନା ସେଇଟା ଅଧିକ ଆସେ, ତ ବହୁତ ସାରା ଲିପ୍ଷ୍ଟିକ୍ କଲର୍ ଅଛି, କନଫ୍ୟୁଜ୍ ଥିଲି କ'ଣ ଲଗେଇବି, ବଟ୍ ଫାଇନାଲି ମୁଁ ଡାର୍କ ରେଡ୍ ସେଟ୍ର ଗୋଟେ ଲିପ୍ଷ୍ଟିକ୍, ସେଇଟା କ୍ଲିନିକ୍ ବ୍ରାଣ୍ଡର, ତ କ୍ଲିନିକ୍ର ସେଇଟା ମୁଁ ଲାଷ୍ଟ ଟାଇମ୍ ଆଣିଥିଲି, ତ ଏବେ ବି ହେଲାଣି ବହୁତ ଦିନ ରଖିଛି, ତ ସେଇଟାକୁ ଲଗେଇଲି, ଆଉ ଚୁଟିକୁ ମୁଁ ଅଚାନକ କ'ଣ କରିବି ଭାବିକି ଏମିତି ମୋଡ଼ାମୋଡ଼ି କରିକି ବନେଇଦେଲି, ସେମିତି
କିଛି ପ୍ଲାନ୍ ନଥିଲା ଚୁଟିର ହେୟାରଷ୍ଟାଇଲ୍, ତ ମନ ଇଚ୍ଛା ସେଇଠି କ୍ଲଚ୍ ଲଗେଇଦେବି, ତାପରେ ମୋ ପାଖରେ ଗୋଟେ ବନ୍ ଅଛି ସେଇଟାକୁ ଆପ୍ଲାଏ କରିଦେବି। ଆଉ ଏଇ ଶାଢ଼ୀଟା ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି, ଯେଉଁଟାକି ଆମାଜନ୍ରେ ଏଇଠି $30, ବଟ୍ ଇଣ୍ଡିଆରେ ମୋତେ ବହୁତ ଜଣ କହିଲେ ସେଇଟା 1500 to 1200 ଏମିତି ଟଙ୍କାରେ ମିଳିଯାଉଛି। ବଟ୍ ଏତେ ଭଲ ଲାଗିଲା ମୋତେ ସେ ଶାଢ଼ୀ, କପଡ଼ା ଏତେ ସ୍ମୁଥ, ପୁରା ବହୁତ ହି ଭଲ ଲାଗିଲା। ତ ଆମାଜନ୍ରୁ ଅର୍ଡ଼ର କରିପାରିବେ, କିନ୍ତୁ ଏଇଠିର ସାଇଡ଼୍ ଆଉ ଇଣ୍ଡିଆ ସାଇଡ଼୍ ଟିକେ ଅଲଗା, ତ ଆପଣ ସେଇଠୁ ସର୍ଚ୍ଚ କରିକି ଅର୍ଡ଼ର କରିପାରିବେ। କେମିତି ଦେଖାଯାଉଛି କହିବେ, ମୁଁ ପୁରା ଫୁଲ୍ ଲୁକ୍ଟା ଆପଣଙ୍କୁ ଦେବି, ବଟ୍ ଏବେ ନୁହଁ, ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ବାଏ। ଆମେ ଦୁଇ ଜଣ ଯାକ ରେଡ଼ି, ଦେଖିଦେଲୁ ବାବା, ହେ ଆଣ୍ଟି ମାନଙ୍କୁ ଦେଖିଦେ, ମୋ ପୁଅ ବି ରେଡ଼ି, ମମି ବି ରେଡ଼ି, ମୋ ପୁଅ କାନ୍ଦୁଛି ରେଡ଼ି ହେଇକି, ସେତେବେଳୁ ତାକୁ କମ୍ଫର୍ଟେବଲ୍ ଲାଗୁନି ଏ ଡ୍ରେସ୍ଟା, ମୋ ଇୟରିଂ ଟାଣିଲାଣି। ତ ଏଇଟା ହେଲା ମୋର ଫୁଲ୍ ଲୁକ୍। ଆଉ ଏଇ ବ୍ଲାଉଜ୍ଟା ମୋର ଗୋଟେ ଟପ୍ଟେ ଆପଣ ଦେଖିଥିବେ, ଆପଲ୍ ପିକିଂ ଦିନ ମୁଁ ପିନ୍ଧିଥିଲି, ତ ଏଇ ଶାଢ଼ୀରେ ଗଲା ତ ବହୁତ ହି ଭଲ ଲାଗିଲା। ଦେଖିଲେ ଆପଣ ଆମର ଦୀପାବଳି କେମିତି ସେଲିବ୍ରେସନ କରୁଛୁ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସହିତ, ବହୁତ ମଜା ଲାଗୁଛି, ତ ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ତ ଏମିତି ସଜେଇଛନ୍ତି ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ଆଜି ବିଜି ଥିଲି ତ ମୁଁ କିଛି ବି ସଜେଇନି, ସବୁ ଫ୍ରେଣ୍ଡସ୍ ମାନେ ସଜେଇଛନ୍ତି। ଆଉ ଆମେ ସବୁ ବର୍ଷ ଏମିତି ଦଶହରା ହଉ କିଛି ବି ସେଲିବ୍ରେସନ୍ ଆମେ କରୁ, ତ ଆଜି ତ ଏଇ ବ୍ଲଗ୍ଟା, କାଲି ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଦିୱାଲୀ ବ୍ଲଗ୍ ଦେବି, ତ ଆପଣ ସେଥିପାଇଁ ଦେଖନ୍ତୁ ମୋ ଚ୍ୟାନେଲ୍କୁ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏମିତି ଆମେ ଏଇଠି ସବୁ ଓଡ଼ିଆମାନେ ମିଶିକି ଏମିତି ଦିୱାଲୀ ସେଲିବ୍ରେସନ୍, ରଜ ସେଲିବ୍ରେସନ୍ ସବୁ କିଛି ଏମିତି କରୁ, ତ ବହୁତ ହି ଭଲ ଲାଗେ ଆମମାନଙ୍କୁ। ଆଉ ଘର କଥା ମାନେ ଯେଉଁଟା ଦୂରରେ ରହିକି ବି ଆମେ ଫିଲ୍ କରୁନା, କାହିଁକିନା ଆମେ ସମସ୍ତେ ଏଇଠି ମିଳିମିଶି ଏମିତି କରିଦେଉ। ତ ଏବେ ଫଟୋ ଉଠାଉଛୁ, ଫଟୋ ସେସନ୍ ସରିଲା ପରେ ଖିଆ ପିଆ ନାଚ ଗୀତ ସବୁ ହବ, ଦେଖନ୍ତୁ। ଏହି ସେଲିବ୍ରେସନ୍ଟା ଆମେ କରିଥିଲୁ ଫ୍ରାଇଡ଼େ ଦିନ, କାହିଁକିନା ଫ୍ରାଇଡ଼େ ଦିନ ହଜବେଣ୍ଡ ମାନେ କିଛି କିଛି ଜଣଙ୍କର ସେମାନେ ନନ୍ଭେଜ୍ ଖାଆନ୍ତି, ତ ସେଥିପାଇଁ କରିଥିଲୁ। ଆଉ ଦିୱାଲୀ ଦିନ ହେଇଥିଲେ ମେବି ଆମେ ନନ୍ଭେଜ୍ କରିପାରିନଥାନ୍ତୁ, ତ ଏମିତି ଖିଆ ପିଆ ମଜାମସ୍ତି ଚାଲିଛି। ଆଉ
କେମିତି ଲାଗୁଛି? ଭଲ, ବଢିଆ, ବଢିଆ ବଢିଆ ଆଉ ଖାଇ ଚାଲ, ଖାଇ ଚାଲ। ମଉସା କେମିତି ଲାଗୁଛି? ଭଲ, ସବୁଠୁ ଭଲ କୋଉଟା? ଉଲ୍ଟି ନହିଁ ହୋ ରହା କ୍ୟା ଖା ରହେ ହୋ? କ୍ୟା ଅଚ୍ଛା ଲଗ୍ ରହା ହେ ଖାନେ ମେଁ? ବେଶୀ ହିନ୍ଦୀରେ କହୁଛ କଣ, ଓଡ଼ିଆରେ କହ ସବୁ କିଛୁ। କୋଉଟା ସବୁଠୁ ଭଲ? କୁଲଚା ବଢିଆ ଅଛି, ପନିର ତରକାରୀ ବି ବଢିଆ ଅଛି, ଆଉ ଚିକେନ ଭେଜିଟେବଲ ଚିକେନ ଶନିବାର। ଅଲରେ ବି ପଡ଼ିଛି ଏବେ ध्यान से देखो इस आदमी को, मुझे हर टाइम पैसा मांगता है। आपके पास चारना अटना है क्या? उसके बीवी भी हंस रही है, चारना अटना है तो इनको दे दो और खुश हो जाएंगे, मुझे नहीं मांगेंगे। और उनको देखो वो ऑटोग्राफ मांग रहे हैं सुबह से, मैं नहीं दे रही हूँ। कहा तो चारना अटना दरकार है वो। ए हाइलाइट के लिए ये जो ये बेटा जात्रा पार्टी का ड्रेस ପୁରା ସାଇନିଂ କରିବ, ଚିକ୍ ଚିକ୍ କରିବ। ତାପରେ ସେ ଯୋଉ ଆଇ ଆମ୍ ଏ ଡିସ୍କୋ ଡ୍ୟାନ୍ସର ଡ୍ୟାନ୍ସ।